ଦଇତାପତି ଅମିତ ଦାସ ବାବୁ ନିଶ୍ଚିନ୍ତ ଆଜ୍ଞା ଜୟ ଜଗନ୍ନାଥ। ଛତିଶାନି ଯୁଗ ମିଟିଂ ପରଠୁ ସମ୍ପୂର୍ଣ୍ଣ ସେବକଙ୍କର ସହଯୋଗ ଅଛି ତା ଦେହରେ, ଯେହେତୁ ନିଜ ଘରର ଯେମିତି ପୁରୁଣା ହେଲେ ରିପେୟାରିଂ ଆବଶ୍ୟକତା ଅଛି, ମନ୍ଦିର ବି ସେମିତି ସେବକଙ୍କର ତୃତୀୟ ଘର କହିଲେ ଅପୃକ୍ତି ହବ ନାହିଁ। ମହାପ୍ରଭୁଙ୍କର ରିପେୟାରିଂ ନିହାତି ଆବଶ୍ୟକ ଏବଂ ରତ୍ନଭଣ୍ଡାର ଯେଉଁ ଫାଟ ହୋଇଛି ପାଣି ଲିକେଜ୍ କରୁଛି ତାର ରିପେୟାରିଂଟା ନିହାତି ଆବଶ୍ୟକ କରାଯିବ। ନିଶ୍ଚିନ୍ତ ଆଜ୍ଞା 100% ସହଯୋଗ ଅଛି। ଜଗନ୍ନାଥଙ୍କ କାର୍ଯ୍ୟରେ କିଏ ଆଜ୍ଞା ସହଯୋଗ ନ କରିବ? ସମ୍ପୂର୍ଣ୍ଣ ସେବକ ସମାଜ ଏଥିରେ ମାନେ ଆଗ୍ରହ ଯେ ସହଯୋଗ କରିବା ପାଇଁ। ସାଧାରଣ ଦର୍ଶନ ବନ୍ଦ ହେବ ଯେହେତୁ ମରାମତି କାର୍ଯ୍ୟ ରତ୍ନଭଣ୍ଡାରରେ ଚାଲିବ। ଛତିଶାନି ଯୁଗ ମିଟିଂରେ ଡିସାଇଡ୍ ହେଇଛି ଯେ ବାହାର କାଠ ପାଖରୁ ଜେନେରାଲ ପବ୍ଲିକ ସମସ୍ତେ ଯାଇକି ଦର୍ଶନ କରିବେ। ନୀତିକାନ୍ତି ଯେମିତି ଚାଲିଥିଲା ସେ ରତ୍ନଭଣ୍ଡାର ଯୋଉ କାର୍ଯ୍ୟ ସମୟରେ ସେଇ ସମୟରେ ନୀତିକାନ୍ତି ବନ୍ଦ ରହିବ, ଲୋକ ବାହାରୁ ଦର୍ଶନ କରିପାରିବେ ବାହାର କାଠ କୋଉଥିରେ ଅସୁବିଧା ନାହିଁ। ଆଉ ସମ୍ପୂର୍ଣ୍ଣ ସହଯୋଗ ପ୍ରଶାସନ ଆମକୁ କରୁଛି। ସେ ସମୟ ସେବକଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ପ୍ରଶାସନକୁ, ୟା ଦେହରେ କୋଉଠି ମାନେ କିଛି ଡିଷ୍ଟର୍ବାନ୍ସର ପାର୍ଟ ହିଁ ନାହିଁ। ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯାଉଛି, ଯେଉଁଟାକି ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭାଙ୍ଗି ଯାଇଛି, ତାର ମରାମତି କରାଯାଉନାହିଁ। ଯାହା ହଉ ରାଜ୍ୟ ସରକାର ତାହାକୁ ହାତକୁ ନେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ରତ୍ନଭଣ୍ଡାର କାର୍ଯ୍ୟ ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ କରାଯାଉଛି। ଏଥିରେ ମଧ୍ୟ ସମସ୍ତ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ। ବାହାର କାଠ ନିକଟରୁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଭିତର କାଠ ନିକଟରେ ଯେଉଁ ରତ୍ନଭଣ୍ଡାର ଅଛି ତାହାର ମରାମତି କାର୍ଯ୍ୟ କରାଯିବ। ସେହି ସମୟରେ ସମସ୍ତ ଦର୍ଶନାର୍ଥୀମାନେ ବାହାରେ ରହି ମଧ୍ୟ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ ଏବଂ ଯେଉଁ ସମୟ ସେ ନେଇଛନ୍ତି ସେହି ସମୟ ଭିତରେ ସେ ଯଥାଶୀଘ୍ର ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର କାର୍ଯ୍ୟ ସାରିବେ ଏବଂ ରତ୍ନଭଣ୍ଡାର କାମ ସାରିଲା ପରେ ମହାପ୍ରଭୁଙ୍କ ପୁନଶ୍ଚ ଯେପରି ପୂର୍ବଭରି ରତ୍ନ ଅଳଙ୍କାର ସେଇ ଭଣ୍ଡାର ଭିତରେ ଥିଲା ସେହିପରି ଭାବରେ ରଖାଯିବ। ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଆଜି ମଧ୍ୟ ନୀତି ଚଳଚଞ୍ଚଳ ରହୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ଶେଷ ହେବା ଉପରେ ଅଛି, ତେଣୁ ସମସ୍ତ ସେବାୟତ ପ୍ରଶାସନର ମିଳିତ ଭାବରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯାଏ। ଗଣେଶ୍ୱର ମହାଶୟର ବରିଷ୍ଠ ସେବା এটা ଗୋଟେ ଦୀର୍ଘ ଦିନର ସମସ୍ୟା, ମାନେ এটা ଆଜିର ସମସ୍ୟା ନୁହେଁ, এটা ଦୀର୍ଘ ବର୍ଷର ବି ସମସ୍ୟା ଥିଲା ପ୍ରତ୍ୟେକ ଲୋକଙ୍କ ମନରେ। ଯେ ତାପରେ ବିଗତ ଦିନରେ ଯେଉଁ ମିଟିଂ ଥିଲା ଆମେ ସେ ବି ଆଲୋଚନା କରୁଥିଲୁ ଏସବୁ କେବେ ଆସିବ, ଏଇ କାମ କେବେ ହେବ। ଏସବୁ ଆସିଲା, କାମ ବର୍ତ୍ତମାନକୁ ନୀତି ନିର୍ଘଣ୍ଟ ହେଲା। ମନ୍ଦିର ପ୍ରଶାସନ ସହିତ ଇଏ ହେଇକରି ସମନ୍ୱୟତା ସହିତ ଗୋଟେ ଓଡ଼ିଶା ସରକାରଙ୍କର ସମନ୍ୱୟତା ସହିତ ବସି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସି ପହଞ୍ଚିଲା। ସେ ଯଥାଶୀଘ୍ର ଏ କାମ ହେବ। ଏନେ ବର୍ତ୍ତମାନ 30 ଦିନ ଅଛି ଆମ ହାତରେ। ଗୋଟେ ଯେଉଁ ପୁଷ ମାସ ଚାଲିଲା ଏଇ ସଂକ୍ରାନ୍ତିଠୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାପ୍ତ ସମୟ ମଧ୍ୟ ଆମ ହାତରେ ଅଛି। ସେ କାମ ମଧ୍ୟ ଅତି ଶୃଙ୍ଖଳା ସହିତ ହେଇପାରିବ। ଆଉ ଦର୍ଶନରେ ମଧ୍ୟ କୌଣସି ପ୍ରକାର ବାଧା ମଧ୍ୟ ରହିବନି, ଯେହେତୁ ଆମର ଜୟ ବିଜୟ ଦ୍ୱାରରେ ଠିଆ ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆରାମସେ ଆମେ ଦର୍ଶନ ସମସ୍ତେ କରିପାରିବା। ସେପଟେ ମୁଦୁଲ ଦ୍ୱାର ବାଟେ ମଧ୍ୟ ଲୋକଙ୍କୁ ଆମେ ପ୍ରସ୍ଥାନ କରିପାରିବା। ତ କିଛି ଅସୁବିଧା ନାହିଁ। ଦର୍ଶନରେ ନା କିଛି ଅସୁବିଧା ହେବ ନା ନୀତି ତ ସବୁ ସେବାୟତ ମାନେ ଛତିଶାନି ଯୁଗର ପାଳିଆ ବରିଷ୍ଠ ସେବାୟତ ପାଳିଆ ମାନେ ରହିକରି ମଧ୍ୟ ନୀତିକି ଯଥା ପୂର୍ବରୁ ଦୁଆର ଫିଟା 2ଟା10ରୁ ମଧ୍ୟ ଦୁଆର ଫିଟା ଆରମ୍ଭ କାର୍ଯ୍ୟକ୍ରମ ନେଇକରି ନୀତି ବହୁତ ସୁନ୍ଦର ଭାବରେ ଚାଲିଛି। କାମ ମଧ୍ୟ ବହୁତ ଶୃଙ୍ଖଳିତ ସହିତ ହେବ।